ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଜଳଭଣ୍ଡାରର କ୍ଷମତା 630 ଫୁଟ ହୋଇଥିବା ବେଳେ ବନ୍ୟା ଜଳ 628.33 ଫୁଟରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ବୋଟ 24 ଗେଟ୍ରେ ବନ୍ୟା ଜଳ ପ୍ରବାହିତ ହେଉଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 421,285 କ୍ୟୁସେକ୍ ଜଳ ପଶୁଥିବା ବେଳେ ସମାନ ପରିମାଣରେ ଜଳ 24 ଗେଟ୍ ମାଧ୍ୟମରେ ମହାନଦୀକୁ ଛଡ଼ାଯାଇଛି, ଯାହାକୁ ନେଇ ମହାନଦୀରେ ଛୋଟ ଧରଣର ବା ମଧ୍ୟମ ଧରଣର ବନ୍ୟା ଆସିବା ନେଇ ଆକଳନ କରାଯାଇଛି। ମହାନଦୀରେ ପାଣି ଆସୁଥିବାରୁ ଏହାର ଶାଖା ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବ, ଫଳରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାରେ ବନ୍ୟା ଆସିବା ନେଇ ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବାକୁ ରିଲିଫ୍ କମିଶନର ନିର୍ଦ୍ଦେଶ ଦେଇଥିବା ସୂଚନା ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବୁର୍ଲାରୁ ଜ୍ୟୋତି ନନ୍ଦ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଚିତ୍ର କ'ଣ ଆସୁଛି, ଯେ ବର୍ତ୍ତମାନ ସୁଦ୍ଧା କେତୋଟି ଗେଟ୍ ଖୋଲାଯାଇଛି ଏବଂ ପାଣିର ଜଳର ସ୍ତର କେମିତି ବୃଦ୍ଧି ଘଟୁଛି? ଦେଖନ୍ତୁ ଚିନ୍ମୟ, ଉପର ମୁଣ୍ଡ ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ ହୀରାକୁଦ ଜଳବଣା ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯାହାର ତାର କ୍ଷମତା ରହିଛି 630 ଘନ ଫୁଟ, କିନ୍ତୁ ବର୍ତ୍ତମାନ ସୁଦ୍ଧା ରହିଛି ଯାହା ଆମେ କର୍ତ୍ତୃପକ୍ଷ ଆମେ ସୂଚନା ଦେଇଛନ୍ତି 628.39 ବର୍ତ୍ତମାନ ଜଳସ୍ତର ରହିଛି। ସେ ନେଇକି ସେମାନେ ପଦକ୍ଷେପ ନେଇଛି, 24 ଗେଟ୍ ଖୋଲା ହେଇଛି, ବାମ ପାର୍ଶ୍ୱରେ 16 ଆଉ ଡାହାଣ ପାର୍ଶ୍ୱରେ 8 ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ପ୍ରତି ସେକେଣ୍ଡରେ ଦେଖିବା ତ 435,794 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଜଳଭଣ୍ଡାରକୁ। ସେ ନେଇ ଯୋଉ 24 ଗେଟ୍ ଖୋଲା ହେଇଛି ସେଥିରେ 423,098 ଜଳ ନିଷ୍କାସନ କରାହଉଛି। ଦେଖି ଆମେ ଦେଖିବ ସିଧାସଳଖ ଆପଣଙ୍କୁ ମୁଁ ଚିତ୍ର ଦେଖାଉଥିବି, ହୀରାକୁଦ ଯୋଉ ମହାନଦୀ ରହିଛି, ହୀରାକୁଦ ଡ୍ୟାମ୍ ରହିଛି, ଆପଣ ଦେଖିପାରୁଥିବେ କି ଏଇଠି ଯେଉଁଭଳି ଭାବରେ ଧୀରେ ଧୀରେ ଜଳସ୍ତର ବଢିବାରେ ଲାଗିଛି, ସେ ନେଇ ଗେଟ୍ ଖୋଲା ହଉଛି ମଧ୍ୟ। ଆମେ ଯୋଉ ଦେଖିବା ଯୋଉ ଭାବରେ ଯୋଉ ପାଣିଟା ଯୋଉ ଦ୍ରୁତ ଗତିରେ ଯାଉଛି, ନିହାତି ଭାବରେ ତଳିଆ ମୁଣ୍ଡରେ ବନ୍ୟା ହେବା ଆଶଙ୍କା ରହିଛି। ସେ ନେଇକି କର୍ତ୍ତୃପକ୍ଷ ମଧ୍ୟ ନିହାତି ପଦକ୍ଷେପ ନେବା କଥା। ଜିଲ୍ଲାପାଳ ବା ସେ ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ତଳିଆ ଅଞ୍ଚଳରେ ମଧ୍ୟ ଲୋକଙ୍କ ନିଜକୁ ସତର୍କ ସୂଚନା ଦେବା ଆବଶ୍ୟକତା ରହିଛି। କିନ୍ତୁ ଯାହା ଆମେ ସୂଚନା ପାଇଁ ଯୋଉ ମେଣ୍ଟେନ୍ ଯୋଉ କର୍ତ୍ତୃପକ୍ଷ ଦେଇଛନ୍ତି, ଯଦି ଆଗାମୀ ସମୟରେ ଅଧିକରୁ ବର୍ଷା ହୁଏ, ନିହାତି ଭାବରେ ଆଗାମୀ ସମୟରେ ଆଉ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ରହିଛି। ଆଉ ଯଦି ଅଧିକ ଗେଟ୍ ଖୋଲାଯାଏ ତାହେଲେ ତଳିଆ ମୁଣ୍ଡରେ ମାନେ ବନ୍ୟା ହେବା ଆଶଙ୍କା ରହିଥିବା ହେତୁ ସେମାନେ ମଧ୍ୟ ମାନେ ସେଇ ଆଖି ଦୃଷ୍ଟିରେ ରଖି ଅଧିକ ଗେଟ୍ ଖୋଲିବା ପାଇଁ ବା ଉପର ମୁଣ୍ଡ ଯଦି ଅଧିକ ବର୍ଷା ହୁଏ ତ ନିହାତି ଅଧିକ ଗେଟ୍ ଖୋଲିବାର ସେମାନେ ଯାହା ସୂଚନା ଦେଇଛନ୍ତି। ନିଶ୍ଚିତ ଭାବରେ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଜ୍ୟୋତି ନନ୍ଦ ଆମ ବୁର୍ଲା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ହୀରାକୁଦ ଡ୍ୟାମ୍ର ଚିତ୍ର ଦେଖାଉଥିଲେ, ଯେ ବର୍ତ୍ତମାନ ସୁଦ୍ଧା ପ୍ରତି ସେକେଣ୍ଡରେ କେତେ କ୍ୟୁସେକ୍ ପାଣି ବର୍ତ୍ତମାନ ଜଳ ବୃଦ୍ଧି ଘଟୁଛି ଏବଂ ଏହା ସହିତ ବର୍ତ୍ତମାନ ସୁଦ୍ଧା 24 ଗେଟ୍ ମଧ୍ୟ ଖୋଲାଗଲାଣି ଏବଂ ଡ୍ୟାମ୍ କର୍ତ୍ତୃପକ୍ଷ ଏ ବାବଦରେ ମଧ୍ୟ କହିଛନ୍ତି, ଯଦି ଜଳସ୍ତର ବୃଦ୍ଧି ଘଟୁଛି ତାହେଲେ ଆଗକୁ ମଧ୍ୟ ଆହୁରି ଗେଟ୍ ଖୋଲାଯାଇପାରେ।